ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ବାର ମାସରେ ତେର ଯାତ୍ରା, ତେର ଯାତ୍ରାରୁ ସବୁଠୁ ବଡ଼ ଯାତ୍ରା ରଥଯାତ୍ରା। ଲକ୍ଷ ଲକ୍ଷ ଭକ୍ତ ରଥଦାଣ୍ଡରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଗେଇ ଆସନ୍ତି। ମହାପ୍ରଭୁଙ୍କର ଦର୍ଶନ ଏବଂ ତା ସହିତ ମହାପ୍ରଭୁଙ୍କର ମାନବ ସମାଜ ପ୍ରତି ଯେଉଁ ବାର୍ତ୍ତା ଅଛି ତାହା ମଧ୍ୟ ମହାପ୍ରଭୁଙ୍କର ଭକ୍ତ ସମାଜ ଗ୍ରହଣ କରିବେ। ଇଏ ବି ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଅପେକ୍ଷା ଥିବ। ମହାପ୍ରଭୁଙ୍କ ଦର୍ଶନ, ମହାପ୍ରଭୁଙ୍କର ବାର୍ତ୍ତା, ଇଏ ଉଭୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଆଉ ଗୁରୁତ୍ୱପୂର୍ଣ୍ଣ। ରଥଯାତ୍ରା ପୂର୍ବରୁ ଆମ ସହିତ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯେଉଁ ମହାବାର୍ତ୍ତା ରହିଛି ସେ ସମ୍ପର୍କରେ ଆମର ଦର୍ଶକମାନଙ୍କୁ ପୁଙ୍ଖାନୁପୁଙ୍ଖ ବୁଝାଉଛନ୍ତି। ଆଜି ଦିନରେ ସାରା ଦୁନିଆର ସବୁଠୁ ବଡ଼ ସଙ୍କଟ ହେଲା ବ୍ୟକ୍ତି ବ୍ୟକ୍ତିକେନ୍ଦ୍ରିକ ହେଉଛି। ପରିବାରରୁ ବାହାରିକି, ଯୌଥ ପରିବାରରୁ ବାହାରିକି ଛୋଟ ପରିବାରରେ, ନ୍ୟୁକ୍ଲିୟର ଫ୍ୟାମିଲିରେ ବିଶ୍ୱାସ କରୁଛି। ମହାପ୍ରଭୁଙ୍କର ଦରବାରରେ ଭଉଣୀ ଅଛନ୍ତି, ଭାଇ ଅଛନ୍ତି, ମାଉସୀ ପିଉସୀ ବି ଅଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥ ଯୌଥ ପରିବାର ସହିତ ସୁଖୀ ପାରିବାରିକ ଜୀବନର ବାର୍ତ୍ତା ବୋଧହୁଏ ନିଶ୍ଚିତ ଭାବରେ ଦେଉଛନ୍ତି, ଯାହା ବିଷୟରେ ଆମକୁ ପଣ୍ଡିତ ରଥ ଶର୍ମା ପ୍ରାଞ୍ଜଳ ଭାବରେ ବୁଝାଇବେ। ରଥ ଶର୍ମା, ଆପଣଙ୍କୁ ସ୍ୱାଗତ କରୁଛି। ମହାପ୍ରଭୁଙ୍କର ଯେଉଁ ମାନବୀୟ ଲୀଳା ଭିତରେ ଭାଇ, ଭଉଣୀ, ମାଉସୀ, ଆର କ'ଣ ବାର୍ତ୍ତା ରହିଛି ସମାଜକୁ? ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଖାଳିଆ ସାନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଭାରତୀୟ ସଂସ୍କୃତି, ବେଦ ବେଦାନ୍ତ ଉପନିଷଦ ଆଚାର୍ଯ୍ୟ ମୁନି ଋଷିମାନଙ୍କର ବାଣୀକି ଯଦି ଆମେ ଶ୍ରବଣ କରିବା, ଯେତେବେଳେ ଭଗବାନ ଏ ସଂସାରକୁ ସୃଷ୍ଟି କଲେ, ଏକୈବ ଶକ୍ତି ପରମେଶ୍ୱରସ୍ୟ, ଏକମାତ୍ର ଶକ୍ତି ପରମ ବ୍ରହ୍ମ ପୁରୁଷୋତ୍ତମ, ଯେତେବେଳେ ଏକରୁ ଅନେକ ହେବାକୁ ଚେଷ୍ଟା କଲେ, ଚିନ୍ତା କରିଛନ୍ତି, ନିରାକାର ପୁରୁଷଙ୍କ ଭିତରେ ବିକାର ସୃଷ୍ଟି ହେଇଛି, ଭଗବାନ ନିଜର ନାଭି କମଳରୁ ମାୟା ପଦ୍ମନାଡ଼ ସୃଷ୍ଟି କରି ପ୍ରଜାପତି ବ୍ରହ୍ମାଙ୍କୁ ସୃଷ୍ଟି କଲେ, ପ୍ରଜାପତି ବ୍ରହ୍ମା କେଉଁଠୁ ଆସିଲି, ମୁଁ କ'ଣ କରିବି, ମୋର କାର୍ଯ୍ୟ କ'ଣ, ସଂସାର ଜଳ ରୂପେଣ ଚାରିଆଡ଼େ ଦେଖିବେ ଜଳ, ତ କେଉଁଠୁ ବାହାରିଛି ବୋଲି କହି ସେ ମାୟା ପଦ୍ମନାଡ଼ରୁ ଭିତରେ ପ୍ରବେଶ କଲେ। ପ୍ରବେଶ କରି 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 ଅନନ୍ତ କୋଟି ଯୁଗ ବିତିଗଲା, ସେ କେଉଁଠୁ ବାହାରିଛନ୍ତି ତାର ଆଦି ଅନ୍ତ କିଛି ପାଇଲେ ନାହିଁ। ପୁନର୍ବାର ଆସି ସେ ମହାପଦ୍ମ ଉପରେ ବିରାଜମାନ କରି ତାଙ୍କୁ ଶ୍ରବଣ ହେଲା, ଜପ କର, ଧ୍ୟାନ କର, ଯୋଗ କର, ଏବଂ ଭଗବାନ ତାଙ୍କୁ ନିର୍ଦ୍ଦେଶ ଦେଲେ, ତମେ ପ୍ରଜା ସୃଷ୍ଟି କର। ଆମେ ଯେତେବେଳେ ବାହାଘରଟିଏ ହେଉଛି, ସେ କାର୍ଡ଼ ଉପରେ ଆମେ ଲେଖୁଛେ ଓମ୍ ପ୍ରଜାପତୟେ ନମଃ। ଭଗବାନ ସୃଷ୍ଟି ସୃଷ୍ଟି କରୁଛନ୍ତି, ପୁରୁଷ ଏବଂ ପ୍ରକୃତିର ଯେଉଁ ମିଳନ, ଏ ଜୀବନର ଅର୍ଥ ହେଉଛି ସଂଘର୍ଷ, ଜୀବନର ଅର୍ଥ ସଂଘର୍ଷ। ଅଗ୍ନି ଏବଂ ଜଳର ସଂଘର୍ଷରୁ ତେଜର ସୃଷ୍ଟି, ତେଜ ଏବଂ ବାୟୁର ସଂଘର୍ଷରୁ ପୃଥିବୀର ସୃଷ୍ଟି, ପୃଥିବୀ ଏବଂ ଆକାଶର ସଂଘର୍ଷରୁ ଜୈବିକ ସତ୍ତାର ସୃଷ୍ଟି, ରସରକ୍ତର ସଂଘର୍ଷ ଏକ ନିତ୍ୟ ବସ୍ତୁ ଅଟେ। ଯେଉଁ ରସରକ୍ତର ସଂଘର୍ଷରୁ ଏ ପ୍ରାଣୀ ସୃଷ୍ଟି ହୋଇଛି, ଏବଂ ଭଗବାନ ପରମ ବ୍ରହ୍ମ ପ୍ରଜାପତି ବ୍ରହ୍ମାଙ୍କୁ କହିଲେ, ତମେ ପ୍ରଜା ସୃଷ୍ଟି କଲ, ପ୍ରଜାକୁ ସୃଷ୍ଟି କରି ଚାରିଜଣ କୁମାରଙ୍କୁ ସେ ପ୍ରଥମେ ସୃଷ୍ଟି କଲେ, ସନକ, ସନନ୍ଦ, ସନାତନ, ସନତ କୁମାର। ପ୍ରଥମ ଚାରିଜଣଙ୍କୁ ସୃଷ୍ଟି କରି ପଚାରିଲେ, ପ୍ରଭୁ ଆମେ କ'ଣ କରିବୁ, ଏ ସଂସାର କ'ଣ, ଇଏ କ'ଣ, ଆମେ କିଛି ଜାଣିନୁ। ଭଗବାନ ପ୍ରଜାପତି ବ୍ରହ୍ମା ତାଙ୍କୁ ନିର୍ଦ୍ଦେଶ ଦେଲେ, ହେ ସନକ, ସନାତନ, ସନନ୍ଦ, ସନତ କୁମାର, ଚାରି କୁମାର, ତୁମେ ସଂସାରକୁ ଯାଅ, ମର୍ତ୍ତ୍ୟମଣ୍ଡଳରେ ଅବତୀର୍ଣ୍ଣ ହୁଅ ଏବଂ ପ୍ରଜା ସୃଷ୍ଟି କର। କହିଲେ, ଆମେ ମାୟା ସଂସାରରେ ପଶିବୁ ନାହିଁ, ଏର ବା ମିଛ ମାୟା ରକ୍ତ ମାଂସ ହାଡ଼ ଏ ସଂସାର ଭିତରେ ପ୍ରବେଶ କରିବୁ ନାହିଁ,
से नारायण को स्मरण करी अंतरिक्ष मार्ग को यात्रा कले एवं भगवान निर्देश आदेश को विविध क्रमार क्रमरे भगवान मनुष्य को सृष्टि कले। मनुष्य पुरुष एवं स्त्री, पुरुष एवं प्रकृति ए दुईटिंग मिलरू संतान सृष्टि हेले। संतान काई सृष्टि करा जाए ना ये संसार मंगल पाई जगतर हित साधन पाई मानव समाजर कल्याण पाई। प्रजा सृष्टि यते कले आपण जो कहउचंती भगवान मध्य समिति सृष्टि करिचंती संसारी हेचंती। तेणु भगवान संसार सृष्टि करि मध्य संसार रु बाद जाइना। आमे आजिकाल आधुनिक समाजर सभ्यता बड़ विचित्रमय, विचित्र भावना, विचित्र चिंतन धारा। पिता माता पाखे शाशु बहु पुओ रहा चिंता करूना, पिता माता सेवा करने कार्पण्यता करुंट, भाई भाई भितर संपर्क ना, भौणी भाई भितर संपर्क ना। आमे आमर आम संतान आमर से संतान पिता माता होना विविध कार्य लिप्त रोचा। पाटे क्या पाखे थोदे से गले संध्या बेल को आसिले पिलार सेवा कले। प्रजापालन शुभ लक्षण नुहे, एथेरे भावर आदान प्रदान हो न था, एथेरे प्रेमर आदान प्रदान हो न था, ये गोटे मेकानिकाल वे चली था। तेणु भगवान सेतबेले जौथ परिवार महाप्रभु मध्य गोटे महाप्रभु घर को उठी ना श्रीक्षेत्र पुरी नीलाद्रि कंदर तांकर घर, श्रीमंदिर तांकर वासगृह। एवं से वासगृह भितर आमे जेमिति आम राज्य ओडिशा आमे रहुचे किए पुरी रे किए कटक रे, एवं पुरी रे रहुचे साही आमर ए साही आमर घर ठिकणा आया जेमिति आमे ठिकणा देले पोस्टाल रे चिट्ठी आउछि लोक आमकु जानुचंती, ठीक सेई परी महाप्रभुंग घर श्रीक्षेत्र नीलाद्रि कंदरा निवासी नीलाचल निवासाय। एवं से साथीरे कौन करुचंती ना तांक परिवार भितरे खाली से एकुटिया भात डाली खाई छपन भोग खाई रही ना। मु रोजगार कली मु खाई रही जीवि ता नुह, से निजे खाऊचंती खुआउचंती एवं समस्त के दौचंती। महाप्रभु मंदिर भितर प्रवेश कले आपण देखिबे तांगो परिवार समस्त संगाय सपरिवाराय सायुधाय सहित से निवास करिछंती। जेतेबेले कळेबर हुए आमे भूली जाइथले कथा प्रसंग रे, जेतेबेले महाप्रभु मध्य यात्रा करंती तांकर संगाय सपरिवाराय सायुधाय सहित से नवकळवर समय रे महापाताली नीला करंती। तेणु सबु साथी भाई बंधु कुटुंब को से साथी रे नै जात, ठीक महाप्रभु मध्य तांकर घरे अछंती मंदिर भितरे। तांकर समस्त भाई बड़ भाई अछंती, भौणी अछंती, स्त्री अछंती, भाई मौसा अछंती, मौसी अछंती, तांकर केही नाम देखिबा को गले से एकानेकम स्थूलम सुखमान मूर्ति तांकर केही नाहांति, किंतु समस्ते अछंति। कारण से मानवीय लीला करुछंति कलिकाल रे। यदि कलिकाल रे मानवीय लीला आमे जीवति तेल ऋण संसार भितर बांधि होई पड़ी दुख सुख कष्ट भल मंद को विचार करी चलुछे साग पखाळ खाइकिरि, महाप्रभु मध्य तांकर परिवार केबे नाही मु मंदिर रहिले मंदिर केही रहिबेनि ना। वर्षक थे मौसी अपेक्षा कर माँ भौणी की मौसी कह जाए मातरीषा यज्ञ उत्पन्न महाप्रभु निजे यज्ञ उत्पन्न यज्ञोद्भव। तेणु मौसी जी से यज्ञर यज्ञ उदक झूप पुरुषी, तेणु सी मातरीषा मार मार भौणी भग्नी सदृश्या। तेणु सी अनेक रही थो पोड़ पिठा खंडे आईला बेल को देवी मो पुतरा खाइब जातीय खाद्य ओडिशार पोड़ पिठा। सेपटे माँ को बाहागर होगला चतुर्थी होगला चतुर्थी होम सरीगला स्नान बेधिकी गले स्नान कर पकड़े देह खराब होगा नवजौवन दर्शन दे भाई भौणी की साथ धरी से आड़प मंडप जात्रा कले अंतरवेदी महोत्सव करवा घरे बहुटी आसी सी मध्य रही देखा साक्षात हो। तेणु माँ भंजन कले माँ जा डाकिले हेरा पंचमी दिन हेरा शब्दर अर्थ देखा माँ कहले आरे बाहागर है किमिति परिवार किमिति आनंदमय परिवार किमिति स्वामी स्त्री भाई बंधु ससुर कुटुंब समस्त महाप्रभुंकर तले बाहागर हुए तांकर पिता तांकर माता माँ माता हुंती भितर्छ महापात्र जगन्नाथंकर पिता हमती पति महापात्र
ଦୁଇଜଣ ଯାକ ସଂକଳ୍ପ କରନ୍ତି ମାଜଣା ମଣ୍ଡପରେ ମହାପ୍ରଭୁଙ୍କର ରୁକ୍ମିଣୀ ହନନ ଏକାଦଶୀ ଦିନ ବିବାହ ଉତ୍ସବ ହୁଏ। ବରଯାତ୍ରୀ ବାହାରନ୍ତି, ବରଯାତ୍ରୀ ଖାଇବା ପିଇବା ହେବ, ରାତିରେ ବିବାହ ହେବ, ହାତଗଣ୍ଠି ପଡ଼ିବ, କନ୍ୟାଦାନ ହେବ, ଯୌ ଦାନ ଦକ୍ଷିଣା ଦିଆ ହେବ। ମହାପ୍ରଭୁଙ୍କର ଏହି ବିଧିରେ ଯେମିତି ମନୁଷ୍ୟର ବାହାଘର ହେଉଛି, ଆପଣ ଯେମିତି ଆପଣ ପୁଅ ଝିଅଙ୍କୁ ବାହାଘର କରୁଛନ୍ତି, ଠିକ୍ ମହାପ୍ରଭୁଙ୍କ ବାହାଘର ଯେତେବେଳେ ସୌଭାଗ୍ୟରେ ଥିଲେ ଆସିବେ ଦେଖିବେ ମନ୍ଦିରରେ, ଠିକ୍ ସେହିପରି ପତି ମହାପାତ୍ରେ ହେବେ ମହାପ୍ରଭୁଙ୍କର ପିତା, ମହାଲକ୍ଷ୍ମୀଙ୍କର ପିତା ହେବେ ଭିତର୍ଚ୍ଛ ମହାପାତ୍ରେ। ଦୁଇ ଜଣ ଯାହାଙ୍କ କର୍ତ୍ତା ନିଜର ପୁତ୍ର କନ୍ୟାଙ୍କ ପୁତ୍ର ହାତରେ ମହାଲକ୍ଷ୍ମୀଙ୍କୁ ସେ ଦାନ କରିବେ, କନ୍ୟାଦାନ କରିବେ। ଏ ବାକ୍ୟ ସେଠି ମଧ୍ୟ ହୁଏ, ହାତଗଣ୍ଠି ପଡ଼େ, ସବୁ ଯାହା ଯେମିତି ବିଧାର ବିଧାନ ସେ କରି ଯେତେବେଳେ ପଳେଇଯାଆନ୍ତି ମହାପ୍ରଭୁ, ଆରେ ପଳେଇଲେ ତ ହେବନି, ନୂଆ ମା ଅଛନ୍ତି, ମା ଅଧିଷ୍ଠାତ୍ରୀ ଦେବୀ, ମା ବିମଳା ଦେବୀ, ମୋହଚୂର୍ଣ୍ଣ ଦିଅନ୍ତି, ଆରେ ଯାହା ପଳେଇଛି ଭାଇ ଭଉଣୀଙ୍କ ସହିତ ତାଙ୍କୁ ମୋହଚୂର୍ଣ୍ଣ ଦେଖା କରି ଟିକେ ଦେଖା ମନେ ପକେଇ ଦେଇକରି ଆ। ତ ହେରା ଉତ୍ସବ, ହେରା ଅର୍ଥ ଦେଖିବା, ମା ଯାଆନ୍ତି ସେଦିନ ଦେଖିବା ପାଇଁ, କଳି କରିବାକୁ ଯାଆନ୍ତିନି, ରଥ ଭାଙ୍ଗିବାକୁ ଯାଆନ୍ତିନି, ସେ ଯାଆନ୍ତି ମାଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ମହାପ୍ରଭୁ ତାଙ୍କ ଦର୍ଶନରେ ପ୍ରୀତି ହୋଇ ଜଗନ୍ନାଥଙ୍କୁ ମଧ୍ୟ ଦେଖନ୍ତିନି। ହେରା ପଞ୍ଚମୀ ଦିନ ଜଗନ୍ନାଥଙ୍କ ପଟର ବାଡ଼ ବନ୍ଦ, ଦୁଆର ବନ୍ଦ ହେଇଯାଏ। ବଳଭଦ୍ର ବଡ଼ ଭାଇଙ୍କୁ ନିବେଦନ କରନ୍ତି, ଆଗଞ୍ଚନ୍ତୁ ମହାଭାଗା ନୀଳାଦ୍ରି ମଣ୍ଡପ ପ୍ରୀତି, ହେ ମହାପ୍ରଭୁ ଆପଣ ନୀଳାଦ୍ରି କନ୍ତର ପ୍ରତି ଆପଣ ଆସନ୍ତୁ, ସେଠି ଆବାହନ କର। ଅଧର ଚୁମ୍ବିତା ଆଜ୍ଞା ମାଳ, ଜଗନ୍ନାଥ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ପ୍ରଦାନ କରନ୍ତି, ଏବଂ ସେ ଆଜ୍ଞା ମାଳ ହିଁ କହିଥାଏ, ମାଳା ମୁକୁନ୍ଦ ଶିରସାମ ନୃପମ ପ୍ରମୋଦ। ସେ ଅଧର ଚୁମ୍ବିତ ମାଳା ନିର୍ଦ୍ଦେଶ ଦିଏ, ମୁଁ ତମ କଥା ଶୁଣିଲି, ମୁଁ ତମକୁ ଛାଡ଼ି ଦେଇକରି ଆସିଛି, ମୁଁ ଯଥାଶୀଘ୍ର ମୁଁ ଯାଇ ନୀଳାଦ୍ରି କନ୍ଦରରେ ବିରାଜମାନ କରୁଛି, ତା ବାସି ଦିନ ଦକ୍ଷିଣ ମୋଡ଼ ହେବ। ଏଇ ଯେଉଁ ମାନବୀୟ ଲୀଳା ଭିତରେ ଲୋକମାନଙ୍କୁ ଆଜି ସମାଜରେ ଲାଗୁଛି ଯେ ସ୍ତ୍ରୀକୁ ଛାଡ଼ି ଦେଇ ଭଉଣୀକୁ ନେଇ ବୁଲିବାକୁ କେମିତି ପଳେଇବେ? ଶୁଣନ୍ତୁ, ସ୍ତ୍ରୀ ଏଠି ବହୁ ମାନବ ବହୁ ଦୃଷ୍ଟିକୋଣର ଅଛି, ଏ ଯାତ୍ରାର ଚିନ୍ତନଧାରା ବହୁ ଦୃଷ୍ଟିକୋଣର ଅଛି। ଆମେ ଯଦି ମାନବୀୟ ଚିନ୍ତାଧାରା ଭିତରେ ପ୍ରବେଶ କରିବା, ଆମେ ଭାଇ ଭଉଣୀ ବାଦ ଭିତରେ ପ୍ରବେଶ କରିବା। ଯଦି ସେଠି ଭଉଣୀକିରି ନେଇକିରି ପଳେଇ ଆସିନାହାନ୍ତି, ମାଙ୍କର ନିର୍ଦ୍ଦେଶରେ ସେ ଆସିଛନ୍ତି। ଯେତେବେଳେ ଭଉଣୀ, ଆପଣ ଦେଖିବେ ଆମ ଜୀବନ ଭିତରେ ଭାଉଜ ନଣନ୍ଦ ଭିତରେ ଗୋଟିଏ ସମ୍ପର୍କ, ମଧୁର ସମ୍ପର୍କ ହେଲେ ମଧ୍ୟ ଟିକେ ବାଦାନୁବାଦ ଥାଏ, ଆନ୍ତରିକ ବାଦାନୁବାଦ ଥାଏ। ଯେତେବେଳେ ଭାଇ ସ୍ୱାମୀ ତାର ଭଉଣୀକି ନେଇକିରି ପଳେଇଛି, ସ୍ତ୍ରୀକି ନ ନେଇଛି, ସାଧାରଣ ଭାବରେ ସ୍ତ୍ରୀ ମନରେ ଗୋଟେ ରୋଷ ଆସିଥାଏ, ଗୋଟେ ଅଭିମାନ ଆସିଥାଏ, ଏ ସ୍ୱାଭାବିକ। ଏହା ରାଗ ନୁହେଁ, ଏହା ପ୍ରତିଶୋଧ ପରାୟଣ ନୁହେଁ, ଏହା କୌଣସି ତାଙ୍କୁ ଇଏ କରିବା, ଏହା ଗୋଟେ ପ୍ରେମର ସୂଚକ, ଇଏ ପ୍ରେମର ଭାବର ଆଦାନ ପ୍ରଦାନ। ମା ଆସିଛନ୍ତି, ଯେତେବେଳେ ମହାପ୍ରଭୁ ନିର୍ଦ୍ଦେଶ ଦେବେ, ପ୍ରଥମେ ଦକ୍ଷିଣ ମୋଡ଼ ହେବ ମାଙ୍କର ରଥ, ମା ସୁଭଦ୍ରାଙ୍କ ରଥ ପ୍ରଥମେ ଦକ୍ଷିଣ ମୋଡ଼ ହେବ। ତେଣୁ ଏଠି ଯେଉଁ ଭାବଧାରା ଯେଉଁ ଅଛି, ରଥଯାତ୍ରାର ଚିନ୍ତନଧାରା ଅଲଗା, ରଥଯାତ୍ରା ଆରପ ମଣ୍ଡପକୁ ଗନ୍ତବ୍ୟ ସ୍ଥଳ ହେଉଛି ଆରପ ମଣ୍ଡପ, ଏବଂ ସେଠାର ବିଧିବିଧାନ ଅଲଗା। ଲୌକିକ ବିଚାର ଦୃଷ୍ଟିକୋଣରୁ ଆମେ ଅନେକ ଚିନ୍ତା, ତା ଯେତେବେଳେ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ କିପରି ଭଉଣୀକି, ତେଣୁ ସେଠି ଯେତେବେଳେ ଆସନ୍ତି ଆମର ଲକ୍ଷ୍ମୀନାରାୟଣ କଳି ଗୋଟେ ହେଇଥାଏ, ଗୋଟେ ପ୍ରଥମ ଭେଟ ହୁଏ, ରଜା ମଧ୍ୟସ୍ଥତା କରି ରଜାନର ଶ୍ରୀନହର ଦ୍ୱାର ସମ୍ମୁଖରେ ନନ୍ଦିଘୋଷର ହତ ରହିଥାନ୍ତି, ଲକ୍ଷ୍ମୀଙ୍କୁ ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କ ପଟେ ପତି ମହାପାତ୍ର ରହନ୍ତି, ଲକ୍ଷ୍ମୀଙ୍କ ପଟେ ଭିତର୍ଚ୍ଛ ଏବଂ ଗଜପତି ରହନ୍ତି, ଲକ୍ଷ୍ମୀନାରାୟଣଙ୍କର ଭେଟ ହୋଇଥାଏ ବାହୁଡ଼ା ଦିନ। ଏବଂ ସେ ଭେଟ ପରେ ଯେତେ ଅଭିମାନ ଥିଲେ ମଧ୍ୟ, ଯେତେବେଳେ ନୀଳାଦ୍ରି କନ୍ଦରକୁ ବିଜେ କରିବେ, ନୀଳାଦ୍ରି ବିଜେ ଦିନ, ସେଦିନ ମଧ୍ୟ ଜୟ ବିଜୟ ଦ୍ୱାରରେ ମହାଲକ୍ଷ୍ମୀ, ଏବଂ ଆପଣ ଦେଖିବେ ମହାଲକ୍ଷ୍ମୀଙ୍କ ପ୍ରତିନିଧି ରୂପରେ ଦେବଦାସୀ ରହନ୍ତି। ଯେତେବେଳେ ନବକଳ୍ବର ଯାତ୍ରା ହୁଏ, ଦେବଦାସୀମାନେ ମଧ୍ୟ ସେତେବେଳେ ଗୀତ ଗାନ କରି ଯାଆନ୍ତି, ହୁଳହୁଳି ପକାନ୍ତି, ମାଙ୍ଗଳିକ ଶବ୍ଦ ଘୋଷଣା କରନ୍ତି, ଏପଟେ ଦୈତାପତି ରହନ୍ତି, ବଚନିକା ହୁଏ। ମହାପ୍ରଭୁ ସେଠି କହିଥାନ୍ତି, ଗୋଟା ଗୁପ୍ତ ନୀତି, ମହାପ୍ରଭୁ ସେଠି କହିଥାନ୍ତି, ହେ ସିନ୍ଧୁ କନ୍ୟକେ, ତମେ ମୋ ଉପରେ ଅଭିମାନ କର ନା, ମୁଁ ତମ ପାଇଁ ପଟ୍ଟସୂତ୍ର ଆଣିଛି, ନାନା ବିବିଧ ପ୍ରକାର ଅଳଙ୍କାର ଆଣିଛି, ସବୁ ତମ ପାଇଁ ମୁଁ ନେଇକରି ଆସିଛି। ଏବଂ ମହାପ୍ରଭୁ କହୁଛନ୍ତି, ଯଦି ତମେ ଆଉ ଥରେ ଶପଥ କର
ତମେ ମୋତେ ଛାଡ଼ି କୁଆଡ଼େ ଆଉ ଯିବନି। କିନ୍ତୁ ମହାପ୍ରଭୁ ସେଠି କହିଛନ୍ତି, ହେ ସିନ୍ଧୁ କନ୍ୟା କେ ରାଜ ମୋର ମହାଲକ୍ଷ୍ମୀ, ମୋତେ ଭକ୍ତଙ୍କ ଠାରୁ ତମେ ଅଲଗା କରିପାରିବ ନାହିଁ। ମୁଁ ପ୍ରତ୍ୟେକ ବର୍ଷ ଏଇ ଯାତ୍ରାକୁ ଭକ୍ତଙ୍କୁ ପରିତ୍ରାଣ କରିବା ପାଇଁ, ନା ମୋର ସ୍ତ୍ରୀ, ନା ମୋର ପୁଅ, ନା ମୋର ଝିଅ, ନା ମୋର ବାପ, ନା ମୋର ଭାଇ, ମୋର କେହି ନାହାନ୍ତି। ଏକାନେକ ସ୍ଥୂଳମ ସୁଖବାଣ ମୂର୍ତ୍ତି, ମୁଁ ଏ ଯାତ୍ରା କରିଛି ମୋ ଭକ୍ତମାନଙ୍କୁ ପରିତ୍ରାଣ କରିବା ପାଇଁ। ମୋକ୍ଷଣାମ ସର୍ବପାପାନାମ ଦାରଣମ ସକଳାପଦମ ବିଭୂତିନାମ ବିଶରଣମ ଭରଣମ ସର୍ବୟୋଗିନାମ ଭରଣମ ସର୍ବଜନ୍ତୁନାମ ଧରଣମ ଜଗତାମପି। ତେଣୁ ମୁଁ ଏ ଜଗତକୁ ଧାରଣ କରିଛି। ତେଣୁ ମହାପ୍ରଭୁ ସେଠି ସତ୍ୟ କରୁଛନ୍ତି, ହେ ସିନ୍ଧୁ କନ୍ୟକେ, ମୁଁ ଏ ସ୍ଥାନ ଛାଡ଼ି କୁଆଡ଼େ ଯିବିନି। ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମେବ ପୁନଃ ପୁନଃ ମନ୍ଦିର ପ୍ରସାଦ ଭଗ୍ନେନ ନ ତେଜାପି କଦାଚନ। ମୁଁ କୁଆଡ଼େ ଛାଡ଼ିକିରି ଯିବିନି, ତୁମକୁ ଛାଡ଼ିକି ଯାଇପାରିବିନି, ଭଉଣୀକି ଛାଡ଼ି ଯାଇପାରିବିନି, ଭାଇକି ଛାଡ଼ି ଯାଇପାରିବିନି। ଭାଇ ଭଉଣୀକିରି ଆମେ ଦୁଇ ଭାଇ ଯାକ ସ୍ତ୍ରୀକି ଛାଡ଼ି ଯାଇଥିଲୁ ବଳରାମ ଦାସଙ୍କର, କେମିତି ଲକ୍ଷ୍ମୀ ଶ୍ରୀରାଚଣ୍ଡାଳୀଙ୍କ କଥା ଆପଣ ଶ୍ରବଣ କରିଛନ୍ତି, ଖାଇବାକୁ ପାଇଲେନି, ପାଣି ମୁଣ୍ଡେ ପାଇଲେନି, ଚୁଲି ଜଳିଲାନି। ତେଣୁ ମାଙ୍କ ସେଠି ଏଠି ଏପରି ଭାବରେ ଏ ପରିବାରକୁ ଧରି ଧାରଣ କରିଛନ୍ତି। ଶୈବ ଶାକ୍ତ ବୈଷ୍ଣବ ସମସ୍ତଙ୍କର ଗୋଟେ ବିଷ୍ଣୁ ଉପାସନା କ୍ଷେତ୍ରରେ ଶିବ ଅଛନ୍ତି, ଦୁର୍ଗା ଅଛନ୍ତି, ସମସ୍ତ ପରିବାର 33 କୋଟି ଦେବତାଙ୍କୁ ସେ ନିଜ ପରିବାର ରଖି ନିଜେ ଚଳ ଚଞ୍ଚଳ ପତିତ ପାବନ ବାନାକୁ ଉଡ଼ାଇ ଜଗନ୍ନାଥ ନାମ ଧାରଣ କରି ଜଗତରେ ବିରାଜମାନ କରି ସାରା ଜଗତକୁ ବତଉଛନ୍ତି, ଆରେ ଏ ସଂସାରର ମୁଁ ମଧ୍ୟ ପରିବାର କରିଛି, ମୋର ମଧ୍ୟ ବାପା ଅଛନ୍ତି, ମା ଅଛନ୍ତି, ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ବନ୍ଧୁ ଅଛନ୍ତି, ମାମୁଁ ଅଛନ୍ତି, ମାଉସୀ ଅଛନ୍ତି, ମୋର ପରିବାର ଲୋକ ଅଛନ୍ତି, କାହାକୁ ଛାଡ଼ି ଦିଅନି, ସମସ୍ତେ ନିଜର ଏକ ଏକ ପରିବାର ହେଇ ଏକାଠି ମିଳିମିଶି ରହିଲେ ହିଁ ଜୀବନର ଆନନ୍ଦ ମିଳିଥାଏ। ଏ ଯେଉଁ ପରମ୍ପରା ଭିତରେ ଗୋଟେ ମା' ଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ଗୋଟେ ରସଗୋଲା ଭୋଗର ପରମ୍ପରା ବି ବାହୁଡ଼ା ଯାତ୍ରା ସହିତ, ନୀଳାଦ୍ରି ବିଜେ ସହିତ, ନୀଳାଦ୍ରି ବିଜେ ଦିନ ଗୋଟେ ମଧୁରେଣମ ସମାପୟ। ଯେତେବେଳେ ଆମ ଭିତରେ କୌଣସି କଳହ ଲାଗିଥାଏ, ଆପଣଙ୍କର ମୋର ହଉ, ବନ୍ଧୁବାନ୍ଧବଙ୍କ ଭିତରେ ହଉ, ଭାଇ ଭଉଣୀ ଭିତରେ ହଉ, ସେ କଳହର ସମାଧାନ କେମିତି ହୋଇଥାଏ, ମିଠା ଖାଇଦେ। ମିଠା ଖାଇଦେଲେ ମଧୁରେଣମ ସମାପୟ। ମିଠା ଯଦି ପରସ୍ପର ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଛି, ପରସ୍ପର ପରସ୍ପରଙ୍କୁ ମିଠା ଖୁଆଖୁଇ ହେଇଗଲେ ସେଠି ଝଗଡ଼ା ପରିସମାପ୍ତି ଘଟିଥାଏ, ମାନ ଭଞ୍ଜନ ହେଇଥାଏ, ଜୀବନ ରସମ ରସେଇ ବୈଷ ରସ ହିଁ ଆନନ୍ଦ ଅଟେ। ତେଣୁ ସେଠି ଭିତର୍ଚ୍ଛ ମହାପାତ୍ରେ କନ୍ୟାଙ୍କର ପିତା, ମହାଲକ୍ଷ୍ମୀଙ୍କର ପିତା ଯିଏ ବିବାହ କରିଥିବେ, ସିଏ ଭଣ୍ଡାର ଘର ପାଖରେ ସେଠି ରସଦା ରସଦାୟକ ମହା ମାଙ୍କୁ ରସ ମହାପ୍ରଭୁଙ୍କୁ ସେଠି ରସଗୋଲା ଭୋଗ ହୁଏ, ମହାଲକ୍ଷ୍ମୀ ମଧ୍ୟ ରସଗୋଲା ଭୋଗ ହୁଏ। ରସଗୋଲା ଖାଇ ଯେତେ କଳି, ଯେତେ ମାନ, ଯେତେ ଅଭିମାନ ଯାହା ବି ଥିଲା ସେଠି ମୋଚନ ହେଇଥାଏ, ଗଇଁଠାଳ ଫିଟିଥାଏ, ମହାପ୍ରଭୁକୁ ମହାଲକ୍ଷ୍ମୀ ନେଇ ମହାପ୍ରଭୁଙ୍କୁ ଭିତରକୁ ଯାଆନ୍ତି। ଏହାର ବାର୍ତ୍ତା ଗୋଟେ ବିଚିତ୍ର ବାର୍ତ୍ତା, ଆମେ ସେ ବାର୍ତ୍ତା ଭିତରେ ପ୍ରବେଶ କରୁନେ। ଆମେ ମନୁଷ୍ୟ, ଆମେ ଈଶ୍ୱରଙ୍କ ପାଖରେ ଶରଣାଗତି, ଈଶ୍ୱରଙ୍କ ବିନା ଜଳ ବିହୁନେ ଜଳଚର ପ୍ରାଣୀ ଯେପରି ବଞ୍ଚିପାରେ ନା, ଈଶ୍ୱରଙ୍କ ବିନା ମଧ୍ୟ ଜୀବ ବଞ୍ଚିପାରିବ ନାହିଁ। ତେଣୁ ଈଶ୍ୱରଙ୍କ ପାଖକୁ, ତେଣୁ ଈଶ୍ୱରଙ୍କ ଠାରୁ ଆମେ ସବୁ ଯେପରି ସେ ଚଳୁଛନ୍ତି, ଯେପରି ସେ କର୍ତ୍ତବ୍ୟ କରୁଛନ୍ତି, ଆପଣ ଦେଖନ୍ତୁ ଗୋଟେ ଆମେ ଆଜିକାଲି ପିଲା ହେଇଛେ, ପୁଅ ହେଇଛେ, ପିତାଙ୍କର ଶ୍ରାଦ୍ଧ କେଉଁ ଦିନ ମଧ୍ୟ ଆମେ ଜାଣୁନେ। ପିଣ୍ଡ ଦବା ତ ଦୂର କଥା, ପୁରୀକି ପଳେଇ ଆସ, ତୀର୍ଥକୁ ପଳାଅ, 5 ଟଙ୍କା ଫିଙ୍ଗି ଦିଅ, ପିଣ୍ଡ ଦାନ କର। ମହାପ୍ରଭୁ ତିନି ଯୁଗରେ ରୂପ ଧାରଣ କରିଛନ୍ତି, ସତ୍ୟ ଯୁଗରେ ଅଦିତି ବ୍ରାହ୍ମ କାଶ୍ୟପ ଅଦିତିଙ୍କ ଗର୍ଭରୁ ସେ ବାମନ ରୂପରେ ପ୍ରକଟ ହେଲେ, ତ୍ରିତୟା ଯୁଗରେ କୌଶଲ୍ୟାଙ୍କ ଗର୍ଭରୁ ପ୍ରକଟ ହେଲେ, ଦ୍ୱାପର ଯୁଗରେ ବସୁଦେବଙ୍କ ଦେବକୀ ବସୁଦେବଙ୍କ ଗର୍ଭରୁ ଉତ୍ପତ୍ତି ହେଲେ, ଏବଂ କଳିକାଳରେ ସ୍ୱୟଂ ମହାରାଜ ଇନ୍ଦ୍ରଦମ ନାହିଁ, ତାଙ୍କର ଭାବ ଭକ୍ତି ନିଷ୍ଠା ପ୍ରେମ ଶ୍ରଦ୍ଧା ଦ୍ୱାରା ହିଁ ମହାରାଜ ଇନ୍ଦ୍ରଦମନଙ୍କର ଭକ୍ତି ଭାବ ନିଷ୍ଠା ରହି ମହାପ୍ରଭୁ ଏଠି ଦାରବି ତନୁ ଧାରଣ କରି ଅବତୀର୍ଣ୍ଣ ହେଲେ। ଯେତେବେଳେ ମାର୍ଗଶିର ମାସ, କୃଷ୍ଣପକ୍ଷ ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପ୍ରତିପଦ, ତ୍ରିଦିନାତ୍ମିକ ଦେବ ଦୀପାବଳି ଉତ୍ସବ ହୁଏ। କ'ଣ ହୁଏ,
ଆମର ଯେମିତି ଦୀପାବଳି ଉତ୍ସବରେ ଆମେ ଦୀପ ଲଗେଇଥାଉ, ପିତୃଲୋକଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରିଥାଉ, ଦୀପଦାନ ଶ୍ରାଦ୍ଧ ପିତୃପିତାମହଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରିଥାଉ। ଜଗନ୍ନାଥ ମହାପ୍ରଭୁ ମଧ୍ୟ ମାନବ ସମାଜକୁ ନିର୍ଦ୍ଦେଶ ଦେଉଛନ୍ତି ଯେ ମୁଁ ସତ୍ୟଯୁଗରେ ବାମନ ରୂପରେ ଅବତୀର୍ଣ୍ଣ ହୋଇଥିଲି, ସତ୍ୟଯୁଗର ଦୀପଦାନ ଶ୍ରାଦ୍ଧ କରନ୍ତି। ତୃତୀୟା ଯୁଗରେ କୌଶଲ୍ୟାଦି ଦଶରଥଙ୍କୁ ଦୀପଦାନ ଶ୍ରାଦ୍ଧ କରନ୍ତି। ଦ୍ୱାପର ଯୁଗରେ ଦେବକୀ ବସୁଦେବ ନନ୍ଦ ଯଶୋଦାଙ୍କୁ ମଧ୍ୟ ଦୀପଦାନ ଶ୍ରାଦ୍ଧ କରନ୍ତି। କଳିଯୁଗର ମହାରାଜ ଇନ୍ଦ୍ରଦମ୍ନଙ୍କଠୁ ଆରମ୍ଭ କରି ଗୁଣ୍ଡିଚା ରାଣୀଙ୍କୁ ମଧ୍ୟ ସେ ଦୀପଦାନ ଶ୍ରାଦ୍ଧ କରନ୍ତି। ମୁଁ ପୂତ ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ ମନୁଷ୍ୟ ଗୋଟିଏ ପୁତ୍ର କାମନା କରିଥାଏ, ଏବଂ ସେ ପୁତ୍ର କାମନାର ଚରିତାର୍ଥ କରିବା ପାଇଁ ସତ୍ୟ ତ୍ରେତା ଦ୍ୱାପର କଳି ଯୁଗକୁ ଯୁଗ ମହାପ୍ରଭୁ ଚାରି ଯୁଗରେ ଦେହ ଧରି ଅବତୀର୍ଣ୍ଣ ହୋଇଥିଲେ। ଆଜି ମଧ୍ୟ ଆଜିକା ଦିନରେ ମଧ୍ୟ ପ୍ରତ୍ୟେକ ବର୍ଷ ମାର୍ଗଶିର ମାସ ଚତୁର୍ଦ୍ଦଶୀ ଅମାବାସ୍ୟା ପ୍ରତିପଦ ଶୁକ୍ଳ ପ୍ରତିପଦ ତ୍ରିଦିନାତ୍ମିକ ଦୀପଦାନ ଶ୍ରାଦ୍ଧ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ହୁଏ। ଶ୍ରାଦ୍ଧ ବେଶରେ ଉପନୀତ ହୁଅନ୍ତି, ଶ୍ରାଦ୍ଧ ଯେପରି ଚାହିଁଲେ ସେପରି କରିପାରିବେ। ଶ୍ରାଦ୍ଧରେ କିପରି ଲୁଗା ପିନ୍ଧାଯିବ, କିପରି କେଉଁ ଲୁଗା ପିନ୍ଧିବେ, କ'ଣ କରିବ, ଯେମିତି ବିଧାନ ରହିଛି, ମହାପ୍ରଭୁ ସେହି ବିଧାନ ଅନୁସାରେ ଶ୍ରାଦ୍ଧ ବେଶରେ ଉପନୀତ ହୋଇ ଶ୍ରାଦ୍ଧ ପିତୃପୁରୁଷଙ୍କୁ ଦେଇଥାନ୍ତି। ଠିକ୍ ସେହିପରି ମହାପ୍ରଭୁ ଆମକୁ ଶିକ୍ଷା ଦେଉଛନ୍ତି, ପିତା ମାତା ଆଦ୍ୟ ଦେବ ଆଦ୍ୟ ଗୁରୁ ପିତା ମାତା, ପିତା ମାତା ଭାଇ ବନ୍ଧୁ କୁଟୁମ୍ବ ପରି ମାମୁଁ ମାଇଁ ଶ୍ୱଶୁର ଶାଶୁ ଭାଇ ସଡ଼ୁ ମାମୁଁ ମଉସା ଏ ସମସ୍ତ ହିଁ ପରିବାର ସାଙ୍ଗାୟ ସପରିବାରାୟ ସଆୟୁଧାୟ ସମସ୍ତଙ୍କୁ ସାଥିରେ ଧରି ଜୀବନ ନିର୍ବାହ କରିବା, ଏହା ହିଁ ସନାତନ ଧର୍ମର ମୂଳ ମନ୍ତ୍ର, ମୂଳ ବିଚାର। ଏହା ହିଁ ପ୍ରଜା ସୃଷ୍ଟି କରିବା ପାଇଁ ଭଗବାନ ପ୍ରଜାପତି ବ୍ରହ୍ମାଙ୍କୁ ଭଗବାନ ସୃଷ୍ଟି କରିଛନ୍ତି। ପ୍ରଜା ସୃଷ୍ଟି ହୁଅନ୍ତୁ, ସଂସାରର ଧର୍ମରକ୍ଷା ହେଉ, ସଂସାରର କଲ୍ୟାଣ ହେଉ, ଏବଂ ସଂସାରର ହିତ ସାଧନ ନିମନ୍ତେ ପ୍ରଜାମାନେ ସ୍ୱସ୍ୱ କର୍ମରେ ଯିଏ ବ୍ରାହ୍ମଣ ସେ ସ୍ୱକର୍ମ କରୁ, ଯିଏ କ୍ଷତ୍ରିୟ ତାର ସ୍ୱଧର୍ମ ପାଳନ କରୁ। ସ୍ୱସ୍ୱ ଧର୍ମ ପାଳନ କରିବା ଦ୍ୱାରା ହିଁ ମନୁଷ୍ୟରେ ସତ୍ୟ ସନାତନ ଧର୍ମ ପ୍ରତିଷ୍ଠା ରହିବ। ଏହା ହିଁ ସନାତନ ଧର୍ମର ବାଣୀ, ଏହା ହିଁ ଜଗନ୍ନାଥ ସଂସ୍କୃତିର ବାଣୀ ଅଟେ। ପଣ୍ଡିତ ରଥ ଶର୍ମା ଯେମିତି ପ୍ରାଞ୍ଜଳ ଭାବରେ ବୁଝାଇଲେ, କେବଳ ପରିବାର ନୁହେଁ ନିଜର ପୂର୍ବପୁରୁଷକୁ ବି ମହାପ୍ରଭୁ ଶ୍ରୀଜଗନ୍ନାଥ ଶ୍ରାଦ୍ଧ ଦେଉଛନ୍ତି। କେଉଁ ଯୁଗରେ କେଉଁ ରୂପରେ ଜନ୍ମ ହୋଇଥିଲେ, ସେ ଯୁଗର ସେ ରୂପଠୁ ନେଇକି ଜଗନ୍ନାଥ ରୂପରେ ଇନ୍ଦ୍ରଦୁମ୍ନ ଆଉ ଶ୍ରୀଗୁଣ୍ଡିଚାଙ୍କୁ ମଧ୍ୟ ଶ୍ରାଦ୍ଧ ଦେଉଛନ୍ତି। ଇଏ ବୋଧହୁଏ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ମାନବ ସମାଜକୁ ସବୁଠୁ ବଡ଼ ବାର୍ତ୍ତା। ପଣ୍ଡିତ ରଥ ଶର୍ମା, ଆପଣ ଆମର ଦର୍ଶକମାନଙ୍କୁ ଇଏ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏଇ ଯେଉଁ ମହାବାର୍ତ୍ତାର ଏଇ ଯେଉଁ ଗୂଢ଼ ତତ୍ତ୍ୱ ଏକଦମ ସରଳ ଭାବରେ ବୁଝାଇଲେ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।